ମୋ ମାଣ ଚାଉଳ जो गुरुवार जो धान बसी थाए से मु खीरी बनैबी काରଣ ସେଟା से धानटा को कुटा ହେଇକି ତାଦେହରୁ ଚାଉଳ ବାହାରି ସେ ଯେଉଁ ଖୁଦରେ ମୁଁ ତାକୁ କ୍ଷୀରି ବନାଉଛି ତାକୁ ଘିଅରେ ଭାଜୁଛି ଟିକେ ଭାଜି ହେଇସାରିଲାଣି ମୁଁ ତାକୁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ମୁଁ 2 କପ୍ ମିନିମମ୍ ପାଣି ଦେଇଛି ପାଣିରେ ଅମୁଲ ପକେଇଲି ଅମୁଲ ନିହାତି ଭାବରେ କପେ ଖଣ୍ଡେ ମୁଁ କହିଲି ଟିକେ ପାଣି ଉଷୁମ ଥିଲା ସେଥିପାଇଁ ମୁଁ ଅମୁଲ ପକେଇଦେଲି ଅମୁଲଟା ସେଥିପାଇଁ ପିଘଳିଗଲା ମାନେ ମିଳେଇଗଲା କାରଣ ମୁଁ ଖାଲି କ୍ଷୀରରେ କରିଥାନ୍ତି କିନ୍ତୁ କ୍ଷୀର ଏତେ ନଥିଲା ସେଥିପାଇଁ କେତେ କିଛି ଅମୁଲ ପକେଇବ ଆମର ମାଟି ହାଣ୍ଡିରେ କ୍ଷୀର ବସେ କ୍ଷୀର ଗରମ ହେଇଛି ମୁଁ ସେଇ କ୍ଷୀରଟାକୁ ଦେବି। କ୍ଷୀରଟା ଫୁଟିଲେ ଯାଇକି ଚାଉଳ ପକେଇବି। ଚାଲନ୍ତୁ ଏଇ ଯେଉଁ ଚାଉଳ ଭଜା ଅଛି ଏ ଥଣ୍ଡା ହେଇଗଲାଣି ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ମୁଁ ଗ୍ରାଇଣ୍ଡରରେ ପୁରେଇ ଦେଇଛି ଗ୍ରାଇଣ୍ଡର ଜାରରେ ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେବା ଦେଖନ୍ତୁ ଦେଖନ୍ତୁ ହେଇଗଲା ଆଉ ଟିକେ ଚୁନା ହେବ ଗୋଟେ ଚୁନା କରିଦେଉଛି ଦେଖନ୍ତୁ କେତେ ଚୁନା ହେଇଗଲା ଇଏକୁ ଟିକେ ମିଳେଇଯିବ ଜଲ୍ଦି। ଘରେ ଜାଣିଛି ଯେ ମାଣ ଚାଉଳ କେଉଁଠି ପଡ଼େନି କି ଖାଇଲେ ତାକୁ ଇଏ କରନ୍ତି ସେଥିପାଇଁ ମୁଁ ତାକୁ କିଛି ପକାଉନି କେଉଁଠି ମୁଁ ସେ ମାଣ ଚାଉଳ କେଟେ ସେଠି କେଉଁଠି ରଖୁନି ତେଣୁକରି ଗୋଟେ ଅଲଗା ଜାଗାରେ ଏଠି ଗ୍ୟାସ୍ ଉପରେ ରଖିଛି ତାକୁ ପୁଣି ପୋଛାପୋଛି କରିବି। କ୍ଷୀରଟା ଫୁଟିନି କ୍ଷୀର ଫୁଟିଲେ ମୁଁ ଚାଉଳଟା ପକାଇବି କାରଣ କ୍ଷୀର ଯଦି ନ ଫୁଟିବ ଚାଉଳଟା ଲାଗିଯିବ ତେଣୁକରି ମୋତେ ଆଉ ଲାଗିବନି ମୋର ଆରାମସେ ଫୁଟିବ। ଦେଖନ୍ତୁ ମୋର କ୍ଷୀର ପୁରା ଫୁଟିବା ଆରମ୍ଭ ହେଇଗଲାଣି ମୁଁ ତା ଉପରେ ଚାଉଳକୁ ପକାଇବି ପକାଇକି ଘାଣ୍ଟିବି ଜୋରରେ ଫୁଟୁଛି ମୁଁ ଟିକେ ସ୍ଲୋ କରିଦେଇଥିଲି ଦେଖନ୍ତୁ ପୁରା ବଢ଼ିଆ ସେ କ୍ଷୀର ମୋର ଫୁଟୁଛି କ୍ଷୀର ଯେଉଁ ଗୁଳା ସାଇଡ଼୍ରେ ଯେଉଁ ଲାଗୁଛି ତାକୁ ଟିକେ ମିଶାଇଦେବେ ନହେଲେ କ୍ଷୀରଟା ଆମର ବହଳିଆ ହେଇଯିବ। ଦେଖନ୍ତୁ କେତେ ଜୋର ମୋର କ୍ଷୀର ଫୁଟିଲାଣି ମୁଁ ଏଥିରେ ସେ ଚାଉଳ ଚୁନାକୁ ପକାଇବି। ଯେତେବେଳେ ଲାଗିବ ମୁଁ ତାକୁ ପୋଛି ଦିଏ ହାତରେ କେଉଁଠି ଲାଗିବନି ଲାଗିଲେ ପୁଣି ଧୋଇବାକୁ ପଡ଼ିବ ସେଥିପାଇଁ। ଦେଖନ୍ତୁ 3ଟା ଗୁଜୁରାତି ମୁଁ କୁଟିଥିଲି ତାକୁ ମୁଁ ପକାଇବି ଆଦେହରେ ସେ ବାସ୍ନା ଫ୍ଲେଭରଟା ଭଲ ଆସିବ। ମୋ ହେମଦସ୍ତାଟା ଆକ୍ଚୁଆଲି ମୁଁ ଝୁଣା କୁଟିଛି ସେଥିପାଇଁ ଗ୍ଲାସ୍ରେ କରିଦେଲି। ଲୁଣ ଅଧ ଚାମଚ ପକାଇବି ଏଇ ଛୋଟ ଚାମଚରେ ଅଧ ଚାମଚ ଲାଗିବନି ତେଜପତ୍ର 2ଟା ଆଉ ଟିକେ କେଶରର ଫ୍ଲେଭରଟା ଆକ୍ଚୁଆଲି କଲର୍ଟା ବି ଭଲ ଆସେ ଫ୍ଲେଭର ବି ଭଲ ଆସେ ତେଣୁକରି ମୁଁ ସବୁଥିରେ ଟିକେ କେଶର ପକାଇଦିଏ ତାକୁ ଟିକେ ଘାଣ୍ଟି ଦେବି। ଦେଖନ୍ତୁ ସେ କେତେ ବହଳିଆ ହେଇଗଲାଣି ଆହୁରି ଫୁଟିବା ପାଇଁ ଛାଡ଼ି ଦେଇଛି। କିଛି କିସମିସ୍ ପକାଇବି କାରଣ ସମସ୍ତେ ଭାଜିକି ପକାନ୍ତି ମୋତେ ଟିକେ ଭଜା ଭଲ ଲାଗେନି ମୋର ଆକ୍ଚୁଆଲି କିସମିସ୍ ଗୁଡ଼ା ପୋଡ଼ିଯାଏ ସେଥିପାଇଁ ସେମିତି କଞ୍ଚା ପକାଇଦିଏ। ଦେଖନ୍ତୁ କେତେ ବହଳିଆ ହେଇଗଲାଣି ସେମିତି ଫୁଟୁଥିଲେ ଆଉ ଟିକେ ବହଳିଆ ହେଇଗଲା ମୁଁ ତାପରେ ଚିନି ପକାଇବି। ମୋର ଚାଉଳ ଭଲସେ ଫିଟିଗଲାଣି ତେଣୁକରି ମୁଁ ତା ଦେହରେ ଚିନି ପକାଇବି ଅନ୍ୟମାନେ କ'ଣ ସେ ଚାଉଳ ମପା ହୁଏନି ସେଥିପାଇଁ ମୋ ହାତରେ ମୁଁ 4 ମୁଠା ଚାଉଳ ଚିନି ପକାଇଛି କ୍ଷୀରରେ
गोटे घाटी देवी घाटी गलापर चीनी छुंक देवी गोटे चामच रे घी नहीं कि टे चीनी पकड़ नहीं बेनु चीनी टाक गैस लगे सारे गैस लगे सारी जमी टे पिघली जा तगली गले तादे मु गोटे चीनी पड़ी धीरे मुझे देखी गोटे कौन पड़ी जाइए चाउल सरी ये चाउलटा पड़ जाइए जस्ट टिके गरम होगा गोटे चम्मच चीनी पकड़ चीनी देखो टे पिघल आरम्भ है नाली अंश है मुझे खीरी पकड़ देखो चीनीटा टे पिघल टे रेड अंश आसीगला पूरा जो रेड पड़े आसो से दबा सबुजाक चीनी जिते बड़े रेडी उठी आस तार फ्लेवरटा भल आस देखो जो कलर थी खीरी गला कलर हो जाए पटिया को छाड़देवी खीरी रेडी।